ସୁଦାମା କାହିଁକି ଗରିବ ହେଲେ? ଏହା କୌଣସି ଅଭିଶାପ ନା ସ୍ୱଇଚ୍ଛା? କାହିଁକି କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ ଏତେ ଦୃଢ଼ ଥିଲା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ଜୀବନର ସମସ୍ତ ସମ୍ପର୍କ ଭଗବାନ ଆଗରୁ ନିର୍ଦ୍ଧାରିତ କରିଥାନ୍ତି, କିନ୍ତୁ ବନ୍ଧୁତ୍ୱ ଗୋଟିଏ ମାତ୍ର ଏମିତି ସମ୍ପର୍କ ଯାହାକି ମଣିଷ ଏହି ଧରାଧାମକୁ ଆସିଲା ପରେ ନିଜେ ନିଜ ପାଇଁ ନିର୍ଦ୍ଧାରଣ କରିଥାଏ। ଯେକୌଣସି ଜାଗାରେ ବି ହେଉ, ଆପଣ ଯଦି ବନ୍ଧୁତ୍ୱର ନାଁ ଶୁଣୁଛନ୍ତି, ଭଗବାନ କୃଷ୍ଣ ଓ ତାଙ୍କର ପ୍ରିୟ ମିତ୍ର ସୁଦାମାଙ୍କ ଉଦାହରଣ ସର୍ବପ୍ରଥମେ ଆସିଥାଏ। କେମିତି ଭଗବାନ ଏତେ ବଡ଼ ରାଜା ହେଇ ମଧ୍ୟ ଗରିବ ବ୍ରାହ୍ମଣ ବନ୍ଧୁକୁ ଦେଖିବା ପାଇଁ ରାଜମହଲ ଛାଡ଼ି ଦୌଡ଼ି ଆସିଥିଲେ। କିନ୍ତୁ ବନ୍ଧୁ ତାର କର୍ତ୍ତବ୍ୟ କ'ଣ ଖାଲି ଭଗବାନ ଶ୍ରୀକୃଷ୍ଣ କରିଛନ୍ତି? ସୁଦାମା କ'ଣ କିଛି କରିନାହାନ୍ତି? ଆଜି ଆମେ ସୁଦାମାଙ୍କ ମହାନତା ବିଷୟରେ ଜାଣିବା। ସେ କାହିଁକି ଗରିବ ହେଲେ ଓ କ'ଣ ରହିଛି ଏହାର ରହସ୍ୟମୟ କଥା। ଗୋଟିଏ ଗାଁରେ ଗୋଟିଏ ବହୁତ ଗରିବ ବୁଢ଼ୀଟିଏ ରହୁଥାଏ। ସେ ପ୍ରତିଦିନ ଭିକ୍ଷା ମାଗିବାକୁ ଯାଏ ଏବଂ ସେଥିରୁ ଯାହା ପାଏ ଘରକୁ ଆସି ପ୍ରଥମେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରେ, ତାପରେ ଯାଏଁ ସେ ସେହି ଭୋଗକୁ ଖାଏ। ସେ ଭଗବାନ ବିଷ୍ଣୁଙ୍କର ଗୋଟିଏ ବଡ଼ ଭକ୍ତ ଥିଲା, ସେଇଥିପାଇଁ ସେ ସବୁବେଳେ ଭଗବାନଙ୍କ ଆରାଧନା କରୁଥାଏ। ଦିନେ ସେ ଘରୁ ବାହାରିଗଲା ଭିକ୍ଷା ମାଗିବା ପାଇଁ, କିନ୍ତୁ ସେହି ଦିନ ସେ କିଛି ମଧ୍ୟ ପାଇଲା ନାହିଁ। ଖାଲି ହାତରେ ଫେରି ଆସିଲା। ତାପରେ ପାଣି ପିଇ ଭଗବାନଙ୍କୁ ଡାକି ଶୋଇପଡ଼ିଲା। କିନ୍ତୁ ପରଦିନ ପୁଣି ବାହାରିଲା ଭିକ୍ଷା ମାଗିବା ପାଇଁ, କିନ୍ତୁ ସେଦିନ ମଧ୍ୟ କିଛି ପାଇଲା ନାହିଁ। ଏମିତିରେ 5 ଦିନ ଯାଏଁ ସେ କିଛି ବି ଭିକ୍ଷାରେ ପାଉନଥିଲା। ଘରକୁ ଆସି ଭଗବାନଙ୍କ ନାମ ଧରି ଭୋକ ଉପାସରେ ଶୋଇପଡ଼ୁଥିଲା। ତାପରେ ଗୋଟିଏ ଦିନ ଯେତେବେଳେ ସେ ଭିକ୍ଷା ମାଗିବା ପାଇଁ ଗଲା, ତାକୁ ଭିକ୍ଷାରେ କିଛି ଚଣା ମିଳିଗଲା। କିନ୍ତୁ ସେଦିନ ଘରକୁ ଫେରୁ ଫେରୁ ଅନ୍ଧାର ହେଇଗଲା। ବୁଢ଼ୀଟି ଭାବିଲା, ଆଜି ଏହି ଚଣାକୁ ରଖିଦେଇଥିବି, କାଲି ସକାଳେ ପ୍ରଥମେ ଭଗବାନଙ୍କୁ ପୂଜା କରିବି, ତାପରେ ଖାଇବି। ଏହା ଭାବି ଗୋଟିଏ କପଡ଼ାରେ ଚଣାକୁ ରଖି ଦୁଆର ମୁଣ୍ଡ ପଟରେ ବାନ୍ଧି ଦେଇ ଶୋଇପଡ଼ିଲା। କିନ୍ତୁ ସେହି ଦିନର କଥା, ସେହି ରାତିରେ କିଛି ଚୋର ସେ ଗାଁକୁ ଆସିଥାନ୍ତି ଏବଂ ବୁଢ଼ୀର ଘରକୁ ମଧ୍ୟ ପଶିଯାଆନ୍ତି। ଦୁଆର ମୁଣ୍ଡରେ ପୁଟୁଳି ଦେଖି ଚୋରମାନେ ଲୋଭରେ ନେଇଯାଆନ୍ତି। ଯିବା ବାଟରେ ସେମାନେ ଦେଖନ୍ତି ଯେ ପୁଟୁଳିରେ କ'ଣ ଅଛି, କିନ୍ତୁ ପୁଟୁଳି ଭିତରେ ଚଣା ଥିବାର ଦେଖି ପୁଟୁଳିଟିକୁ ଫିଙ୍ଗି ଦିଅନ୍ତି। ଯେଉଁଠି ଫିଙ୍ଗି ଦେଇଥିଲେ ସେହିଠାରେ ଗୋଟିଏ ଆଶ୍ରମ ଥିଲା, ଯେଉଁ ଆଶ୍ରମରେ କି ଭଗବାନ କୃଷ୍ଣ ଓ ସୁଦାମା ବାଲ୍ୟକାଳରେ ଶିକ୍ଷା ଲାଭ କରିବା ପାଇଁ ରହୁଥିଲେ। ସକାଳୁ ଗୁରୁମା ଝାଡ଼ୁ କରିବା ସମୟରେ ସେ ପୁଟୁଳିକୁ ପାଆନ୍ତି ଆଉ ତାକୁ ଘରକୁ ନେଇଯାଆନ୍ତି। ଏପଟରେ ସେ ବୁଢ଼ୀଟି ସକାଳୁ ତାର ରଖିଥିବା ଚଣା ନ ପାଇ ରାଗରେ ଅଭିଶାପ ଦେଇଦିଏ କି ଯିଏ ବି ଏହି ଚଣା ଖାଇବ ମୋ ଠାରୁ ବି ଅଧିକ ଦରିଦ୍ର ହୋଇଯିବ। ଯେତେବେଳେ କୃଷ୍ଣ ସୁଦାମାଙ୍କୁ କାଠ ଆଣିବାକୁ ଗୁରୁମା ଜଙ୍ଗଲକୁ ପଠାନ୍ତି, ସାଙ୍ଗରେ ସେ ଚଣାର ପୁଟୁଳି ମଧ୍ୟ ଦିଅନ୍ତି ଆଉ କହନ୍ତି, ଭୋକ ଲାଗିଲେ ଏହା ଖାଇଦେବ। କିନ୍ତୁ ସୁଦାମା ତାଙ୍କର ପାଣ୍ଡିତ୍ୟ ବଳରେ ଚଣାକୁ ଧରିବା ମାତ୍ରେ ତା ପଛରେ ଥିବା ସବୁ ରହସ୍ୟ ଜାଣିପାରନ୍ତି ଏବଂ ନିଜର ବନ୍ଧୁକୁ ବଞ୍ଚାଇବା ଆଶାରେ ନିଜେ ସାରା ଜୀବନ ଦରିଦ୍ରତାର ପଥ ବାଛି ନିଅନ୍ତି ଆଉ ସବୁ ଚଣା ଏକୁଟିଆ ଖାଇଦିଅନ୍ତି। ଭଗବାନ ଯେତେବେଳେ ପଚାରନ୍ତି, ସୁଦାମା ଗୁରୁମା ଦେଇଥିବା ଚଣା ବାହାର କର ଖାଇବା, ସୁଦାମା କହନ୍ତି, ଚଣା ସବୁ କେଉଁଠି କେଜାଣି ପଡ଼ିଗଲା। ସତରେ ସେଦିନ ସୁଦାମା ତାଙ୍କର ବନ୍ଧୁତ୍ୱର କର୍ତ୍ତବ୍ୟ ପାଳନ ନ କରିଥିଲେ ଆଜି ଏହି ସାରା ସୃଷ୍ଟିର କ'ଣ ହେଇଥାନ୍ତା। ସେଇଥିପାଇଁ କହନ୍ତି, ବନ୍ଧୁତ୍ୱର ସମ୍ପର୍କରେ କେହି ଛୋଟ ବଡ଼ ନଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତିକି ମହାନ ଥିଲେ, ସୁଦାମା ମଧ୍ୟ ସେତିକି ମହାନ। ତ ବନ୍ଧୁଗଣ, ଏହା ଥିଲା ସୁଦାମାଙ୍କ ଗରିବ ହେବା ବିଷୟରେ ଗୋଟିଏ ସୁନ୍ଦର କାହାଣୀ।